ନମସ୍କାର, ଜୟ ଜଗନ୍ନାଥ। ଆଜି ହଜବେଣ୍ଡଙ୍କର ଛୁଟି ଅଛି, ତେଣୁ ବୋଲି କହିଲେ ଚାଲ କେଉଁ ମନ୍ଦିର ଯିବା। ତ ଶ୍ରାବଣ ମାସ ଚାଲିଛି, ମନ୍ଦିର ଯିବାକୁ ବି ବହୁତ ଇଚ୍ଛା ହେଲା। ମୁଁ କହିଲି, ହଉ ଚାଲ, ଯିବାର ଅଛି ଚାଲ। ତ କେଉଁ ମନ୍ଦିର ଯିବା? ତ ଆମେ ବାହାରି ଗଲୁ ମନ୍ଦିରକୁ। ସକାଳୁ ସକାଳୁ ମଧ୍ୟ ଟ୍ରାଫିକ୍ ଜାମ୍ ଅଛି, ଯେହେତୁ ପିଲାମାନେ ସ୍କୁଲ ଯାଉଥାନ୍ତି। ପଟିଆ ଏରିଆ ଟିକେ ଜାମ୍ ରୁହେ। ତାପରେ ଫାଙ୍କା ରୋଡ଼ ଥିଲା। ଆଉ ଏଇ ଯେଉଁ ରାସ୍ତା କଡ଼ର ଗଛ ଗୁଡ଼ାକ ନା, ଦେଖିଲେ ବଢ଼ିଆ ଲାଗେ। ଆଗ ଏମିତି ଗାଁରେ ଗଲାବେଳେ ଏମିତି ଗଛ ଯାଏ ଥାଏ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମ ଭୁବନେଶ୍ୱର ମଧ୍ୟ ସବୁଠୁ ଗ୍ରୀନ୍ ସିଟି। ଦେଖନ୍ତୁ, ବହୁତ ସୁନ୍ଦର ନା? ସହର ଭିତରେ ଏତେ ଗଛ ରହିବା ନା ବହୁତ ଭାଗ୍ୟର କଥା। ତ ଆରାମସେ ଚାଲିଛୁ ଆମେ। ଆମେ ଯାଉଛୁ କଟକ ପାଖାପାଖି ଗୋଟିଏ ଜାଗା। ଆଉ ସେ ଜାଗାଟା ନା ନଈ ସାଇଡ଼୍ରେ ଅଛି, ବହୁତ ବଢ଼ିଆ ଲାଗୁଛି। ସେଇଟା ହେଉଛି ତାଳପଡ଼ା। ତାଳପଡ଼ାର ସିଦ୍ଧେଶ୍ୱର ମନ୍ଦିର, ନରାଜର ତାଳପଡ଼ାର ସିଦ୍ଧେଶ୍ୱର ମନ୍ଦିର। ମୁଁ ମ୍ୟାପ୍ରୁ ହିଁ ଦେଖି ଦେଖି ଯାଉଛି। ଗୋଟିଏ ସର୍ଟ ଭିଡ଼ିଓରେ ଦେଖିଥିଲି, ତାପରେ ମୋତେ ଭଲ ଲାଗିଥିଲା ଜାଗାଟା। ତେଣୁକରି ଦେଖନ୍ତୁ, ଏଇ ଆମର ଗଞ୍ଜାମର ଝାଡ଼େଶ୍ୱର ଯେଉଁଭଳି ମନ୍ଦିର, ଏଇଟା ମଧ୍ୟ ସେଭଳିଆ ମନ୍ଦିର। କିନ୍ତୁ ବଢ଼ିଆ ଅଛି ଜାଗାଟା ନା। ଆପଣ ସହରରେ ରହି ରହି ପୁରା ମୁଣ୍ଡ ଖରାପ ହେଇଯାଏ ଗାଡ଼ି ସାଉଣ୍ଡରେ। ଏ ଜାଗାଟା ନା ସାଇଡ଼ରୁ ଏତେ ସୁନ୍ଦର ଦୃଶ୍ୟ। ମନ୍ଦିର ସାଇଡ଼ରେ ଗଛ, ନଦୀ ଅଛି। ଏଇଟା ପାହାଡ଼ ଉପରେ ମନ୍ଦିରଟା ଅଛି, ଗୋଟେ ଛୋଟିଆ ପାହାଡ଼ରେ। ଆଉ ମନ୍ଦିରର ପୂଜାରୀ ମାନେ ବହୁତ ବଢ଼ିଆ। ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। କାହିଁକି କିଛି କିଛି ସାଉଣ୍ଡରେ, ଗାଡ଼ି ସାଉଣ୍ଡରୁ କିଛି ସମୟ ତ ମୁକ୍ତି ମିଳିଲା ମୋତେ। ଜାଗାଟା ସତରେ କହୁଛି, ବହୁତ ବଢ଼ିଆ ଜାଗା। ଆପଣ ଯଦି ଯିବେ, କେହି ବି ଏକା ଯିବେନି, କାହାକୁ ସାଥିରେ ସାଙ୍ଗରେ ନେଇକି ଯିବେ, କାହିଁକିନା ସୁନସାନ ଟିକେ ଏରିଆ, ଗାଁ ଭିତରେ ଅଛି, ଗାଁଠୁ ଟିକେ ଦୂର ମଧ୍ୟ ଅଛି। ଆଉ ଏଇଟା କଳା ପାହାଡ଼ ଆକ୍ରମଣରେ ଏହାର ସବୁ ମୂର୍ତ୍ତି ସବୁ ଭାଙ୍ଗି ଦେଇଛନ୍ତି। ନୂଆ ମୂର୍ତ୍ତି ସ୍ଥାପନ ହେଇଛି। ସାଇଡ଼ରେ ଗୋଟିଏ ପୁରୁଣା ମୂର୍ତ୍ତି ଅଛି। ମୋତେ ତ ସତରେ ଏଇ ସିଦ୍ଧେଶ୍ୱର ବାବାଙ୍କୁ ଦର୍ଶନ କରିକିନା ବହୁତ ଶାନ୍ତି ଲାଗିଲା। ମନ୍ଦିର ସାଇଡ଼ରେ ନା ଆପଣ ଯିବେ, ଆଉ ଟିକେ ଆଗକୁ ଗଲା ପରେ ନଦୀର ଦୃଶ୍ୟ ବହୁତ ବଢ଼ିଆ। ଦେଖନ୍ତୁ, ସାଇଡ଼ରେ ରେଲୱେ ଟ୍ରାକ୍ଟା ଅଛି, ଗାଡ଼ି ଯିବାର ଦୃଶ୍ୟ। ଆଉ ଆର ନଦୀ ଆରପଟେ ଗୋଟେ କ'ଣ ଫ୍ୟାକ୍ଟ୍ରି ଅଛି, ସେଇଟା ମୁଁ ଜାଣିନି। ଦେଖନ୍ତୁ, ଏଇଟା ମନ୍ଦିର ବ୍ୟାକ୍ ସାଇଡ଼ର ଦୃଶ୍ୟ। ବହୁତ ସୁନ୍ଦର ଲାଗୁଛି ନା? ଆପଣ ନିଶ୍ଚୟ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ମନ ପୁରା ଖୁସି ହେଇଯିବ। ଜୟ ଜଗନ୍ନାଥ।